କରୁଛୁ? ଟିକେ ତୋ କଥା ପୁଅ କଥା ଭାରି ମନେ ପଇଲା ତ, ଭାରି ମନଟା ମୋର ଗୁଡେଇ ଗୁଡେଇ ହେଲା। ତେଣୁକରି ମୁଁ ଆଉ ରାତିପତି କିଛି ଆଉ ଜାଣିଲିନି, ପଳେଇ ଆସିଲି। ଆମ ହାତ ତିଆରି ପିଠା ଧରିକି ଆଣିଛି ମା। ଆରେ ଆରେ ସେଠି କଣ ରଖୁଛ? ଦିଅ ମୁଁ ରଖିଦେବି। ପଡ଼ିଥାଉ ଏଇଠି ବ୍ୟାଗ ଟିକେ ନେଇକି ଚାଲି ଆସିଲେ। ମାରେ ଆଜି ଖାଇବା ପାଇଁ କଣ କରୁଛୁ ମା? ଭାରି ଜୋର ଭୋକ ହେଲାଣି ମା, କେତେବେଳେ ଖାଇକି ଗାଁରୁ ପାଟୁରେ ବୋହୂଟି ତ ଶାଶୁ ସହିତ କଣ କଲା ଯେ ଜାଣିବାକୁ ଚାହୁଁଛନ୍ତି କମେଣ୍ଟରେ